ଆମେ ଖାଉଥିବା ଖାଦ୍ୟ ଉପରେ ଇନଭେଷ୍ଟିଗେସନ କରି ଏତିକି ଜାଣିବାକୁ ପାଇଛି ଯେ ଖାଦ୍ୟ ପ୍ରସ୍ତୁତିକରଣ ସମୟରେ ଆବଶ୍ୟକ ଉପକରଣ ମାନଙ୍କର ସାମାନ୍ୟ ପରିବର୍ତ୍ତନ ଖାଦ୍ୟର ରୁଚିରେ ପାର୍ଥକ୍ୟ ଦେଖେଇଥାଏ। ଆଉ ଖାସ୍ ଆଜି ସେଇଥିଲାଗି ମୁଁ ସୁଜି ଉପମାରେ ସାମାନ୍ୟ ଚେଞ୍ଜ କରି, ଦେଖୁନାହାନ୍ତି କେମିତି ନାଲିଆ ନାଲିଆ ବନେଇ ଦେଇଛି। ତାପରେ ପୃଷ୍ଟି ବାବୁଙ୍କୁ ନେଇ ଖାଇବାକୁ ଦେଲି ଆଉ ମୁଁ ଖାଇଲି। ଏଥିରେ ବି ଆମେ ଦୁଇ ଜଣ ଏକା ସହିତ ଖାଉ। ଯେହେତୁ ବାବୁଙ୍କର ଆଜି ଟିକେ ବାହାରେ ଅଧିକ କାମ ଥିଲା, ତେଣୁ ସେ ଆଗ ଖାଇ ଦେଇଥିଲେ। ଏତେ ସବୁ ଛୁଟି ଦିନ ପଡେ, ପୃଷ୍ଟି ବାବୁଙ୍କର ଟିକେ କାମଟା ଅଧିକ ବଢିଯାଏ, ସେଇଟା ହେଲା ମୋବାଇଲ ଦେଖିବାରେ। ହେଲେ ଆଜି ମୁଁ ସେଇ କଠିନ କାର୍ଯ୍ୟ କରିବାକୁ ତାଙ୍କୁ ଆଦୌ ସୁଯୋଗ ଦେଲି ନାହିଁ। ତେଣୁ ଅତ୍ୟନ୍ତ ସହଜ ସୁନ୍ଦର କାମ ବାବୁଙ୍କୁ ଅର୍ପଣ କରାଗଲା, ଯାହାକି ଆପଣମାନେ ତ ସ୍ୱଚକ୍ଷୁରେ ଦେଖିପାରୁଥିବେ। ଆଉ ଏଥିରେ କୌଣସି ଦୁଃଖ କରିବାର ନାହିଁ କି ଲଜ୍ଜିତ ହେବାର ଆବଶ୍ୟକତା ନାହିଁ। ନିଜ ଘରର କାମ କରିବାରେ ଅସୁବିଧା କଣ? ଆମେ ସ୍ତ୍ରୀ ଲୋକମାନେ ପୁଣି ତ ଘରର ଯାବତୀୟ କାମ ସବୁ କରୁଛୁ କି ନାହିଁ? ତେଣୁ ପୁରୁଷ ଲୋକଙ୍କୁ ଘର ବାହାର କାମ କରିବା ନିହାତି ଦରକାର। ଏସବୁ ତ ହଉଛି ମୋ ବିଚାର, ଆଉ ଆପଣମାନଙ୍କୁ କଣ ଲାଗୁଛି? ଯାହା ବି କିନ୍ତୁ ବହୁତ ଦିନ ହେଲାଣି ଆମ ଘର ଆଗଟା କୋଉ ଜଙ୍ଗଲ ଠାରୁ କମ ଦିଶୁନଥିଲା। ତାପରେ ବି ଆମେ ଯେହେତୁ ଏବେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ତେଣୁ ଏସବୁ ସଫା କରିବା ନିହାତି ଦରକାର। ଆମ ଘର ଆଗରେ ଗୋଟେ ଆତ ଗଛ ଅଛି। ଆକୁ ଆପଣ ଆତ କୁହନ୍ତି କି ମଗୁଆ କୁହନ୍ତି, ମୁଁ ତ ଜାଣିନି। ଯେଉଁଥିରେ ଆତ ସବୁ ପ୍ରାୟ ପାଚିଗଲାଣି। ଏସବୁ କଣ ପୃଷ୍ଟି ବାବୁଙ୍କ ଆଖି ଆଗରୁ ବର୍ତ୍ତି ଯାଇପାରିବେ ନା କଣ? ମୁଁ ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା କରି ବହୁତ ଗୁଡେ ଆତକୁ ଆମେ ତୋଳି ଆଣିଥିଲୁ। ଆଜିର ଭିଡିଓ ମୋର ଏତିକି ଥିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।